ବହୁତ କମ୍ ବାଟ ଥିବ ଛକରୁ, ତ ମୁଁ ଚାଲି ଚାଲି ଛକ ଯାଏଁ ପହଞ୍ଚିଲି। ସକାଳ 5:30ରୁ 6 ହେଇଥିବ, ଜମା ବି ଅନ୍ଧାର ନଥିଲା, ପୁରା ଡେ ଲାଇଟ୍ ଥିଲା। ମୁଁ ଛକରେ ପହଞ୍ଚିଲି ତ ଗୋଟେ ଲୋକ ଛିଡ଼ା ହେଇଥିଲା ସେଇଠି ବୁଲେଟ୍ରେ, ଗୋରା ହେଇକି, ମାସ୍କ ପିନ୍ଧିଥିଲା, ହେଲମେଟ୍ ପିନ୍ଧିଥିଲା। ସେ ମୋତେ ଦେଖୁଥିଲା କିଛି ଟାଇମ୍ରୁ। ତାପରେ ମୋତେ ଡାକିଲା ଯେବେ ମୁଁ ତାକୁ କ୍ରସ୍ କରିବାକୁ ଯାଉଥିଲି। ବହୁତ ଭଦ୍ର ଭାବେ ଡାକିଲା କି "ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି?" ତ ମୋତେ ଲାଗିଲା କି ସେ ବୋଧେ କାହାକୁ ନେବାକୁ ଆସିଛି, କାହିଁକିନା ପାଖରେ ହିଁ ବସ୍ ଷ୍ଟପ୍ ଥିଲା। ତ ମୁଁ ଗଲି ତା ପାଖକୁ, ବୋଧେ ତାଙ୍କୁ କିଛି ଅସୁବିଧା ହେଇଥିବ। ସେ ମୋତେ ପଚାରିଲେ କି ଆପଣ କେଉଁଠି ଓହ୍ଲେଇଲେ? ମୁଁ କହିଲି, ଏଇ ପାଖରେ, ଏଇଠି ମୁଁ ବସ୍ରୁ ଓହ୍ଲେଇଲି ଆଉ ଚାଲିକି ଆସିଲି। ତାପରେ ସେ ନିଜ ପ୍ରାଇଭେଟ୍ ପାର୍ଟ ମୋତେ ଦେଖେଇଲା। ବହୁତ ଅଭଦ୍ର କଥା କହିଲା, ମୁଁ ଝାଡ଼ା କରିଦେଇଛି, ମୁଁ ପାଡ଼ି ଦେଇଛି, ଏମିତି କିଛି କହିଲା। ସେତେବେଳେ ମୁଁ ବୁଝି ଯାଇଥିଲି କି ମୋତେ ୟା କଥା ଶୁଣିବା କଥା ନାହିଁ, ମୋତେ ଫେରିକି ପଳାଇବା କଥା। କିନ୍ତୁ ତାପରେ ସେ ମୋତେ ତା ପ୍ରାଇଭେଟ୍ ପାର୍ଟ ଦେଖେଇଲା, ଯେଉଁଟା ଦେଖିକି ମୁଁ ବହୁତ ଡରିଗଲି। ଆକ୍ଚୁଆଲି ତା ପ୍ରାଇଭେଟ୍ ପାର୍ଟ ବାହାରେ ହିଁ ଥିଲା। ସେ ଖାଲି ତା ସାର୍ଟରୁ ଢାଙ୍କିକି ରଖିଥିଲା। ତା ପ୍ୟାଣ୍ଟ ଆଗରୁ ହିଁ ତଳେ ହିଁ ଥିଲା। ସେ ରେଡ଼ି ଥିଲା କେଉଁ ଝିଅକୁ ଆଟାକ୍ କରିବା ପାଇଁ, ବସ୍ ଖୋଜୁଥିଲା କାହାକୁ କରିବ ବୋଲି, ଆଉ ମୋତେ ପାଇଗଲା। ଆଉ ସେଇଟା ଦେଖିଲା ପରେ ମୁଁ କିଛି ଭାବି ପାରିଲିନି। ମୁଁ ବହୁତ ଡରିଗଲି। ମୋତେ ଲାଗିଲା କି ଇଏ ଲୋକଟା କିଛି ବି କରିପାରିବ। ତାପରେ ମୁଁ ଦୌଡ଼ିବାକୁ ଗଲାବେଳେ ସେ ନିଜ ପ୍ରାଇଭେଟ୍ ପାର୍ଟ ଧରିକି ଛୁଇଁବାକୁ ଲାଗିଲା। ମୋତେ ଦେଖି ଦେଖି ମୁଁ ଆହୁରି ଡରିଗଲି। ମୁଁ ଚିଲେଇଲି ବହୁତ ଜୋର, କିନ୍ତୁ ପାଖରେ କେହି ନଥିଲେ ଆଉ ମୁଁ ଦୌଡ଼ିକି ପଳେଇଲି ସେଇଠୁ। ମୁଁ ପଛଆଡ଼େ ବୁଲି ବୁଲିକି ବି ଦେଖିଲି କି ସେ ମୋ ପଛେ ପଛେ ଆସୁଛି ନା ନାହିଁ, କିନ୍ତୁ ସେ କିଛି ଟାଇମ୍ ଯାଏ ମୋତେ ଦେଖିଲା, ତାପରେ ସେ ପଳେଇଲା, ତା ବାଟରେ ଆଗରେ ପଳେଇଲା। ମୁଁ ଘରକୁ ପହଞ୍ଚିଲି ଚାଲିକି। ମୋ ରିଲେଟିଭ୍ଙ୍କ ଘର ସେଇଠି ପାଖରେ ଛକରୁ। ଘରେ କେହି ନଥିଲେ, କିନ୍ତୁ ମୁଁ ଏକା ଥିଲି, ତ ମୋତେ ଘରେ ବି ବହୁତ ଡର ଲାଗୁଥିଲା। ମୋତେ ଲାଗୁଥିଲା କି ସେ ବୋଧେ ମୋ ରୁମ୍ ବାହାରେ ଛିଡ଼ା ହେଇଥିବ, ସେ ମୋ ଡୋର୍ ବାହାରେ ଛିଡ଼ା ହେଇଥିବ। ତ ମୁଁ ଘରୁ ଜମା ବାହାରୁ ନଥିଲି ଆଉ ମୁଁ ବୋଧେ 50 ଥର ଗୋଟେ ମିନିଟ୍ରେ ଚେକ୍ କରୁଥିଲି କି ଡୋର୍ ଲକ୍ ଅଛି ନା ନାହିଁ। ତାପରେ ମୁଁ ପୁଲିସକୁ କଲ୍ କଲି। ପୁଲିସ ମୋତେ କହିଲେ କି ମୋତେ ଏଫଆଇଆର୍ ଫାଇଲ୍ କରିବା ପାଇଁ ଥାନା ଆସିବାକୁ ପଡ଼ିବ। ସତ କଥା, ଯଦି ମୋ ସାଙ୍ଗରେ କିଏ ଥାନ୍ତେ ତ ମୁଁ ସିଓରଲି ଥାନା ଯାଇଥାନ୍ତି। କିନ୍ତୁ ମୁଁ ପୁଲିସକୁ କହିଲି କି ମୁଁ ବୋଧେ ଥାନା ଯାଇପାରିବିନି, କାହିଁକିନା ମୁଁ ଗୋଟେ ଦିନ ପାଇଁ ହିଁ ଭୁବନେଶ୍ୱର ଆସିଛି। ଆଜି ହିଁ ମୋର ବସ୍ ଅଛି ରିଟର୍ନ ଯିବା ପାଇଁ। ତ ଏବେ କେହି ନାହାନ୍ତି, ନା ମୋ ରିଲେଟିଭ୍ ଅଛନ୍ତି, ନା ମୋର କଲେଜ ସାଙ୍ଗ କିଏ ଅଛନ୍ତି, ନା ଜୁନିୟର, କେହି ଚିହ୍ନା ନାହାନ୍ତି ଯେ ମୋତେ ଥାନା ନେଇକି ଯାଇପାରିବେ। ଆଉ ସେଇ ଘଟଣା ପରେ ମୁଁ କେଉଁ ଉବର ଡ୍ରାଇଭରକୁ ବିଶ୍ୱାସ କରିପାରିନଥାନ୍ତି, କେଉଁ ବି ଅଜଣା ଲୋକକୁ ମୁଁ ଟ୍ରଷ୍ଟ କରିପାରିନଥାନ୍ତି। ତ ମୋତେ କେଉଁ ଜଣାଶୁଣା ଲୋକ ସାଙ୍ଗରେ ଯିବାର ଥିଲା। ମୁଁ କହିଲି, ମୁଁ ଫୋନ୍ରେ ଜଣେଇଲି ତାଙ୍କୁ କି ମୁଁ ବୋଧେ ଯାଇପାରିବିନି। ମୁଁ ତାଙ୍କୁ ପୁରା ଇନସିଡେଣ୍ଟ କହିଲି, ମୋ ସାଙ୍ଗରେ କ'ଣ ହେଇଥିଲା। I wish ସେମାନେ ସେଇଠୁ ହିଁ ସିସିଟିଭି ଚେକ୍ କରିଦେଇଥାନ୍ତେ, କିନ୍ତୁ ହେଲେ ବି ମୋତେ ଥାନା ଆସିବାଟା ବହୁତ ଦରକାର ଥିଲା, ଯେଉଁଟାକି ମୁଁ ଯାଇପାରିଲିନି। ମୁଁ ସନ୍ଧ୍ୟାବେଳେ ରିଟର୍ନ ଆସିଗଲି ଘରକୁ। ତାପରେ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଦେଖିଲି କି ନୟାପାଲିରେ ଗୋଟେ ଏମିତିଆ ଲୋକଟା ଅଛି ଯେ ସ୍କୁଟିରେ ବୁଲୁଛି ଆଉ ହରାସ୍ କରୁଛି ଝିଅମାନଙ୍କୁ। ତାର କମେଣ୍ଟ ସେକ୍ସନରେ ମୁଁ ଆହୁରି ପୀଡ଼ିତାମାନଙ୍କୁ ପାଇଲି, ଭିକ୍ଟିମ୍ମାନଙ୍କୁ, ଯେଉଁମାନଙ୍କ ସାଙ୍ଗରେ କିଛି ଅଲଗା ହେଇଥିଲା, କିନ୍ତୁ ସେଇ ହିଁ ଲୋକଟା ଥିଲା। ମୁଁ ତାଙ୍କ ସାଙ୍ଗରେ କଥା ହେଇକି ମୁଁ ଫଟୋ ବି ଦେଖିଲି ସେ ଲୋକଟାର ଆଉ ମୁଁ ତାଙ୍କୁ ଜଣେଇଲି କି ଇଏ ହିଁ ସେଇ ଲୋକ ଯେ ମୋ ସାଙ୍ଗରେ ଏଇ ଅଭଦ୍ର ଜିନିଷ କରିଥିଲା। ଆଉ ମାନେ ଏଇଟା ମୋତେ ମେଣ୍ଟାଲି ଏତେ ଡିଷ୍ଟର୍ବ କରିଛି କି ମୁଁ ଘରକୁ ଆସିଲା ପରେ ବି ମୁଁ ସେ ବିଷୟରେ କଥା ହେଲେ ମୁଁ ରାତିରେ ଶୋଇପାରୁନି, କାହିଁକିନା ମୋ ମନରେ ଏଇ ଡିସସାଟିସ୍ଫ୍ୟାକ୍ସନଟା ରହୁଛି କି ମୁଁ ସେଇଠି କିଛି କରିପାରିଲିନି। କରିଲା ସେ ଆହୁରି ବି କିଛି କରିପାରିଥାନ୍ତା। ସେ ଆହୁରି ଝିଅମାନଙ୍କୁ ବି ଆଟାକ୍ କରିଛି ଆଉ ଯେଉଁ ଭାବରେ ଆଟାକ୍ କରିଛି, ସେଇଟା ବହୁତ ହରିଫାଇଂ ଜିନିଷ ଗୋଟେ। ମୁଁ ରିକ୍ୱେଷ୍ଟ କରିଛି ପୋଲିସକୁ ଏଇ କେସ୍ରେ ଟିକେ ବେଶୀ ଫୋକସ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ତାକୁ ଧରିବାକୁ ଚେଷ୍ଟା କରିବେ।